2023 ମସିହା କଥା। ଆଶିଷ, କୁନାଲ, ଦିବ୍ୟ ଏବଂ ଦେବୁ 4 ଜଣ ସାଙ୍ଗ ଥିଲେ। 4 ସାଙ୍ଗ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ହାୟର ଷ୍ଟଡି ପାଇଁ ଆନ୍ଧ୍ରପ୍ରଦେଶରେ ବିଏଡ୍ କୋର୍ସ କଲେ। ଦେଖୁ ଦେଖୁ ପରୀକ୍ଷା ସମୟ ପାଖେଇ ଆସିଲା। 4 ସାଙ୍ଗ ପରୀକ୍ଷା ଦେବା ପାଇଁ ଆନ୍ଧ୍ରପ୍ରଦେଶ ବାହାରି ପଡ଼ିଲେ। ପରୀକ୍ଷା ସାରି ଭାଇଜାକ୍ ବୁଲିଯିବାର ପ୍ରୋଗ୍ରାମ ଆଗରୁ ମନସ୍ଥ ହୋଇଥିଲା। ବାସ୍ ଭଲରେ ଭଲରେ ପରୀକ୍ଷା ସାରି 4 ସାଙ୍ଗ ଭାଇଜାକ୍ ବାହାରି ପଡ଼ିଲେ। ଖୁବ୍ ମଜାମସ୍ତିରେ ବୁଲି ଦିନଟି କଟିଗଲା। ଦେଖୁ ଦେଖୁ ସନ୍ଧ୍ୟା 7ଟା ବାଜିଯାଇଥିଲା। ସକାଳେ ଟ୍ରେନ୍ ଥିବାରୁ ରେଲୱେ ଷ୍ଟେସନ ପାଖାପାଖି ରୁମ୍ ନେବା ପାଇଁ ଆଶିଷ କହିଲା। 4 ସାଙ୍ଗ ଡିନର ସାରି ରୁମ୍ ଖୋଜିବା ପାଇଁ ବାହାରି ପଡ଼ିଲେ। ଏମିତି ବୁଲୁ ବୁଲୁ ଷ୍ଟେସନ ଠାରୁ କିଛି ଦୂରରେ ଏକ ହୋଟେଲ ନଜରକୁ ଆସିଲା। ହୋଟେଲଟି ଗୋଟିଏ ଅନ୍ଧାରିଆ ଗଳି ରାସ୍ତାରେ ଥିଲା। କୌଣସି ହୋଟେଲ ଫାଙ୍କା ନଥିବାରୁ ଏବଂ ବୁଲି ବୁଲି ଥକି ପଡ଼ିଥିବାରୁ ବାଧ୍ୟ ହୋଇ ସେଇଠାରେ ରହିବା ପାଇଁ 4 ସାଙ୍ଗ ସ୍ଥିର କଲେ। ହୋଟେଲ ଭିତରକୁ ଗଲେ। ହୋଟେଲର ପରିବେଶ ଟିକେ ଠିକ୍ ଲାଗୁନଥିଲା। ଆଶିଷ କହିଲା, ମୋତେ କାହିଁ ହୋଟେଲ ଠିକ୍ ଲାଗୁନି, ଆମେ ଆଉ କୌଣସି ହୋଟେଲରେ ରହିଲେ ହୁଅନ୍ତାନି? ବାକି 3 ସାଙ୍ଗ କହିଲେ, ରାତି 9:30 ହେଲାଣି ଆଉ ଥକା ବି ଲାଗିଲାଣି, ଗୋଟିଏ ରାତିର କଥା, ଏଇଠି ରାତିଟି କାଟିଦେବା। ହୋଟେଲ ବିଲ୍ ଭରି 4 ସାଙ୍ଗ ରୁମ୍କୁ ଗଲେ। ଦିନସାରା ବୁଲାବୁଲି କରି ଥକି ପଡ଼ିଥିବାରୁ ଦେବୁ ବେଡ୍ରେ ପଡ଼ୁ ପଡ଼ୁ ଶୋଇଗଲା। ଆଶିଷ, କୁନାଲ ଓ ଦିବ୍ୟ ଫୋନ୍ରେ ଗେମ୍ ଖେଳିଲେ। ସମୟ ପାଖାପାଖି 12:30। ଦିବ୍ୟ କହିଲା, ମୋ ପେଟ କାହିଁ ଭଲ ଲାଗୁନି, ମୁଁ ଟିକେ ଟଏଲେଟ୍ରୁ ଆସେ। ଏହା କହି ସେ ଟଏଲେଟ୍ ଚାଲିଗଲା। ଆଶିଷ ଓ କୁନାଲ ଗେମ୍ରେ ବ୍ୟସ୍ତ ଥିଲେ। ସେପଟେ ଦିବ୍ୟ ଟଏଲେଟ୍ରେ ଥାଏ। କିଛି ସମୟ ପରେ ଦିବ୍ୟକୁ କିଛି ଶବ୍ଦ ଶୁଣାଗଲା। ତାକୁ ଲାଗୁଥିଲା କେହି ଟଏଲେଟ୍ର କବାଟକୁ ଜୋର ଜୋରରେ ଧକ୍କା ମାରୁଛି। ଦିବ୍ୟ ଭାବିଲା ଆଶିଷ ଓ କୁନାଲ ତା ସହିତ ମଜା କରୁଛନ୍ତି। 2-3 ମିନିଟ୍ ପରେ ଦିବ୍ୟ ଟଏଲେଟ୍ରୁ ଆସି ଆଶିଷ ଓ କୁନାଲକୁ କବାଟ ବାଡ଼େଇବା କଥା ପଚାରିଲା। ଆଶିଷ କହିଲା, ପବନରେ କବାଟଟି ବାଡ଼େଇ ହେଉଥିବ। ହେଲେ ଦିବ୍ୟ ଭଲ ଭାବେ ଜାଣିଥିଲା ତାହା ପବନରେ କବାଟଟି ବାଡ଼େଇ ହେଉନଥିଲା। ଏହାପରେ 3 ସାଙ୍ଗ ଶୋଇବାକୁ ଗଲେ। ସମୟ ପାଖାପାଖି 1 ବାଜିଥାଏ। ଦିବ୍ୟର ଛାଇ ନିଦ ହୋଇଥାଏ। ତାକୁ ଲାଗିଲା କେହି ଜଣେ କବାଟ ଖୋଲି ଭିତରକୁ ଆସୁଛି। ଦିବ୍ୟ 3 ସାଙ୍ଗକୁ ଡାକିବାକୁ ଚେଷ୍ଟା କଲେ ମଧ୍ୟ ଦିବ୍ୟର ସେତିକି ଶକ୍ତି ନଥାଏ କି ସେ 3 ସାଙ୍ଗକୁ ଡାକିପାରିବ। ଧୀରେ ଧୀରେ ସେ ଦିବ୍ୟ ପାଖକୁ ଆସି ଦିବ୍ୟର ଛାତି ଉପରେ ବସିଲା ଆଉ ଦିବ୍ୟର ବେକକୁ ଚିପିବାକୁ ଲାଗିଲା। ଦିବ୍ୟ ଶକ୍ତିହୀନ ହୋଇ ପଡ଼ିଥାଏ। ବାସ୍ ଦିବ୍ୟ ଗଁ ଗଁ ହୋଇ ଚିତ୍କାର କରିବାକୁ ଲାଗିଲା। 3 ସାଙ୍ଗ ଉଠି ପଡ଼ି ଦିବ୍ୟକୁ କ'ଣ ହେଲା ବୋଲି ପଚାରିଲେ। ଦିବ୍ୟ କିଛି କହିପାରୁନଥାଏ। ଏହାପରେ ଆଶିଷ ପାଣି ବୋଟଲ ଆଣି ଦିବ୍ୟର ମୁହଁକୁ ପାଣି ମାରିବାକୁ ଲାଗିଲା ଏବଂ ଦିବ୍ୟକୁ ହୋସ୍କୁ ଆଣିଲା। ଠିକ୍ ଏହି ସମୟରେ ରୁମ୍ର କବାଟଟି ଧୀରେ ଧୀରେ ଖୋଲିବାକୁ ଲାଗିଲା। 4 ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲେ। କବାଟ ତ ଭିତର ଆଡ଼ୁ ବନ୍ଦ ଥିଲା, ଖୋଲିଲା କେମିତି? ଏମିତି ଭାବୁ ଭାବୁ କବାଟ ପାଖରୁ ଛମ୍ ଛମ୍ ଆବାଜ କରି ସାଇଡ୍ରେ ଥିବା ବାଲକୋନି ଆଡ଼କୁ ଆବାଜଟି ଗଲା। 4 ସାଙ୍ଗ ସାହସ କରି ଯାଇ ଦେଖନ୍ତି ତ ବାଲକୋନିରେ କେହି ଧଳା ରଙ୍ଗର ଶାଢ଼ୀ ପିନ୍ଧି ସ୍ତ୍ରୀ ଲୋକ ଜଣେ ଠିଆ ହେଇଥିଲା ଏବଂ ଦେଖୁ ଦେଖୁ ସ୍ତ୍ରୀ ଲୋକଟି ବାଲକୋନିରୁ ତଳକୁ ଡେଇଁ ପଡ଼ିଲା। 4 ସାଙ୍ଗ ବାଲକୋନିରୁ ତଳକୁ ଦେଖନ୍ତି ତ ତଳେ କିଛି ନଥିଲା। 4 ସାଙ୍ଗ ଡରି ଯାଇ ରୁମ୍ ଭିତରକୁ ଆସି କବାଟ ଦେଇ ପଶିଗଲେ। ପୁଣି କବାଟ ପାଖରୁ ଛମ୍ ଛମ୍ କରି ଆବାଜର ଶବ୍ଦ ଆସିଲା ଏବଂ କାନ୍ଦି କାନ୍ଦି କବାଟକୁ ଜୋରରେ ବାଡ଼େଇବାକୁ ଲାଗିଲା। 4 ସାଙ୍ଗ ଡରି ଯାଇ ଫୋନ୍ରେ ହନୁମାନ ଚାଳିଶା ଲଗାଇ ପ୍ରଭୁ ହନୁମାନଙ୍କୁ ସ୍ମରଣ କଲେ। ସକାଳ ହେବା କ୍ଷଣି ହୋଟେଲର ରିସେପ୍ସନ୍ ପାଖକୁ ଯାଇ ରାତିର ଘଟଣା ସବୁ ଜଣାଇଲେ। ହେଲେ ହୋଟେଲବାଲା ତାଙ୍କ କଥାକୁ ମିଛ କହି ପରିହାସ କଲେ। 4 ସାଙ୍ଗ ବାହାରକୁ ଆସି ସେଠାକାର ଜଣେ ଅଟୋବାଲାକୁ ରାତିରେ ଘଟିଥିବା ଘଟଣା ବିଷୟରେ ଜଣାଇଲେ। ଲୋକଟି କହିଲା, ବହୁ ଦିନ ପୂର୍ବରୁ ଏହି ହୋଟେଲ ଥିବା ସ୍ଥାନରେ ଗୋଟିଏ ଘର ଥିଲା। ସେହି ଘରର ମାଲିକାଣୀକୁ କେହି ମାରି ଦେଇଥିଲେ। ସେବେଠାରୁ ସେ ହୋଟେଲରେ କିଛି ନା କିଛି ଅଘଟଣ ଘଟୁଛି।